ଧାମନଗର ଏନ୍ଏସ୍ସିରେ ଆଜି 6ଟି ବୁଥରେ ହେଉଛି ସାନି ମତଦାନ। ସକାଳ 10ରୁ ଅପରାହ୍ନ 4 ଯାଏଁ ଚାଲିବ ଭୋଟିଂ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ। ନେଇପାରିଲେନି ଟଙ୍କା, ତାଡ଼ି ନେଲେ ଏଟିଏମ। ଭୁବନେଶ୍ୱର ଶିଶୁପାଳଗଡ଼ ଲିଙ୍ଗିପୁର ଛକରେ ଏସ୍ବିଆଇ ଏଟିଏମ୍କୁ ତାଡ଼ି ନେଇଗଲେ ଲୁଟେରା, ସ୍ଥାନୀୟ ପୋଲିସର ତନାଘନା। ପାକିସ୍ତାନରେ ରାଜନୈତିକ ସଂକଟ, ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ଓ ନ୍ୟାସନାଲ ଆସେମ୍ବଲି ଭଙ୍ଗ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ମଧ୍ୟାହ୍ନରେ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇବା ସମ୍ଭାବନା। କାମଚଳା ପ୍ରଧାନମନ୍ତ୍ରୀଙ୍କ ନାଁ ସୁପାରିଶ ପାଇଁ ବିରୋଧୀ ଦଳ ନେତାଙ୍କୁ ରାଷ୍ଟ୍ରପତିଙ୍କ ଚିଠି। ପୁଣି ବଢ଼ିଲା ତୈଳ ଦର, ଲିଟର ପିଛା 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 111 ଟଙ୍କା ପାର, ଦିଲ୍ଲୀରେ 104.61 ଟଙ୍କା, ଡିଜେଲ 95.87 ଟଙ୍କା, ମୁମ୍ବାଇରେ ପେଟ୍ରୋଲ 119 ପାର। ପାଇକ ବିଦ୍ରୋହ ଉପରେ ପର୍ଯ୍ୟବେସିତ ବିଦ୍ରୋହୀ ଧାରାବାହିକର ସ୍ପେଶାଲ ସ୍କ୍ରିନିଂ। ନୂଆଦିଲ୍ଲୀ ଫିଲ୍ମ ଡିଭିଜନରେ ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଲେ, ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ସାଂସଦ, ପ୍ରଶାସକ, ସେଲିବ୍ରିଟି। ଏବଂ ତାତିରୁ ମିଳୁନି ତ୍ରାହି, ଉପକୂଳରେ କୋହଲା ପାଗ, ଜଳୁଛି ପଶ୍ଚିମ, ଅଧିକାଂଶ ଜିଲ୍ଲାରେ ପାରଦ 40 ଉପରେ। ସେପଟେ ଗ୍ରୀଷ୍ମ ପ୍ରବାହ ସହ ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ, ପାଣିପାଗ ବିଭାଗ କହିଲା ଆଉ 3 ଦିନ ସମ୍ଭାଳ।